ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣା ଏବଂ ଆଶୀର୍ବାଦରୁ ଆଜି ସତ୍ୟବାଦୀ ଭଳି ଏକ ପୁଣ୍ୟ ମାଟିର ସେବା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ସୁଯୋଗ ଦେଇଛନ୍ତି। ଓଡ଼ିଆ ଜାତିର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ପବିତ୍ର କ୍ଷେତ୍ରରୁ ଆଜି ମୁଁ ମୋ ରାଜନୈତିକ ଜୀବନର, ସାମାଜିକ ଜୀବନର ଦ୍ୱିତୀୟ ପର୍ଯ୍ୟାୟ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରୁ ସତ୍ୟବାଦୀର ପ୍ରଭୁ ଗୋପାଳଜୀଙ୍କର କ୍ଷେତ୍ରକୁ ମୋର କର୍ମ, ମୋର ତପସ୍ୟା ସବୁ ସମ୍ପ୍ରସାରିତ ହେବାକୁ ଯାଉଛି। ଏହି ଅବକାଶରେ ମୁଁ ଆଜି ପ୍ରଭୁଙ୍କ ପାଖରେ ପ୍ରଣତି ଜଣାଉଛି। ପ୍ରଭୁ ଆମ ସମସ୍ତଙ୍କୁ ଘୋଡ଼େଇକି ରଖନ୍ତୁ, ଆଶୀର୍ବାଦ କରନ୍ତୁ ଏବଂ ଶକ୍ତି ଦିଅନ୍ତୁ କିଭଳି ଭାବରେ ଆମେ ଯେଉଁ ଅପେକ୍ଷା ରହିଛି ଜନସାଧାରଣଙ୍କର ତାଙ୍କର ସେବା କରିପାରିବୁ। ପଞ୍ଚବଟୀର ପଞ୍ଚସଖା ଯିଏ ଓଡ଼ିଆ ଜାତିକି ଦିଗ୍ଦର୍ଶନ ଦେଇଛନ୍ତି ବର୍ଷ ବର୍ଷ ଧରି, ସେ ମହାନ ମାଟିର ସେବା କରିବା ପାଇଁ ମୋ ପାଇଁ ଏକ କୃପା କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ଦୃଷ୍ଟିକୋଣରୁ ସତ୍ୟବାଦୀ ଏକ ପୁଣ୍ୟ ମାଟି। ଓଡ଼ିଆ ସଂସ୍କୃତିର ଜୟଯାତ୍ରା, ଓଡ଼ିଆ ଅସ୍ମିତାର ଜୟଯାତ୍ରା ସେଇ ମାଟିରୁ ହିଁ ଆରମ୍ଭ ହୋଇଥିଲା। ଗୋପବନ୍ଧୁଙ୍କର କର୍ମଭୂମି ଏବଂ ପଞ୍ଚସଖାଙ୍କର ବକୁଳ ବନ ଆଜି ମଧ୍ୟ ଦିଗ୍ଦର୍ଶନ ଦେଉଛି ଓଡ଼ିଆ ଜାତିକି। ଏଭଳି ଏକ ସଂସ୍କୃତି ସମ୍ପନ୍ନ ମାଟିର ସେବା କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ମୋତେ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆପଣମାନେ ଜାଣିଛନ୍ତି, ଗୋଟିଏ ପ୍ରାନ୍ତୀୟ ଦଳ ବିଜୁ ଜନତା ଦଳ ଗୋଟେ ଲମ୍ବା ସମୟ ଧରି ଓଡ଼ିଶାର ଜନସାଧାରଣଙ୍କର ଆଶା ଭରସାର ପ୍ରତୀକ ହିସାବରେ ଛିଡ଼ା ହେଇଛି। ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳକୁ ଓଡ଼ିଶାର 4.5 କୋଟି ଜନସାଧାରଣ ଗୋଟେ ଲମ୍ବା ସମୟ ଧରି ଆଶୀର୍ବାଦ କରିଛନ୍ତି ଏବଂ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ମୋର ଗଭୀର ବିଶ୍ୱାସ 2024 ସାଧାରଣ ନିର୍ବାଚନରେ ଓଡ଼ିଶାର 4.5 କୋଟି ଜନସାଧାରଣ ଅନୁରୂପ ଭାବରେ ନବୀନ ପଟ୍ଟନାୟକକୁ ଆଶୀର୍ବାଦ କରିବେ, ବିଜୁ ଜନତା ଦଳକୁ ସେବା କରିବା ପାଇଁ ସୁଯୋଗ ଦେବେ ଏବଂ ସତ୍ୟବାଦୀବାସୀ ମଧ୍ୟ ମୋତେ ସେ ଆଶୀର୍ବାଦ କରିବେ ଏବଂ ସେବା କରିବା ପାଇଁ ସୁଯୋଗ ଦେବେ। ବିଜୁ ଜନତା ଦଳ ନିରନ୍ତର ଭାବରେ ଆମେ ଲୋକଙ୍କ ସେବାରେ ସମର୍ପିତ। ନିର୍ବାଚନ ଆସିବ ଏବଂ ନିର୍ବାଚନ ଚାଲିଯିବ। ଆପଣ ଜାଣିଛନ୍ତି, ଭାରତବର୍ଷର ଏକମାତ୍ର ଆଞ୍ଚଳିକ ଦଳକୁ ଗୋଟେ ଲମ୍ବା ସମୟ ଧରି ଓଡ଼ିଶାର ଜନସାଧାରଣ ଅତୁଟ ଆସ୍ଥା ଏବଂ ବିଶ୍ୱାସ ପ୍ରଦର୍ଶନ କରିଛନ୍ତି। ଆସନ୍ତା ସାଧାରଣ ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଓଡ଼ିଶାର ଜନସାଧାରଣଙ୍କ ଅତୁଟ ଆସ୍ଥା ବିଶ୍ୱାସ ରହିବ। ମହାପ୍ରଭୁଙ୍କ ପାଖରେ ଆମେ ସମସ୍ତେ ସମର୍ପଣ କରିଛୁ ଆମକୁ। ମୁଁ ଆଶା କରୁଛି ମହାପ୍ରଭୁ ଯେଉଁଭଳି ଭାବରେ ଆମକୁ ଆଶୀର୍ବାଦ କରିଛନ୍ତି, ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି, ତାଙ୍କର କରୁଣାରୁ ଆମେ ସମସ୍ତେ ପ୍ରାପ୍ତ ହେଉ।